ପନିର ତରକାରୀ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ପନିର ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ପନିର ତରକାରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ବନିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏହି ପନିର ତରକାରୀ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ମୁଁ 600ରୁ 700 ଗ୍ରାମ ପାଖାପାଖି ପନିର ନେଇଯାଇଛି। ଏହାକୁ ଛୋଟ ଛୋଟ ପିସେସ୍ କରିକି ଏମିତି କାଟି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପନିରକୁ ଛୋଟ କିମ୍ବା ବଡ଼ ସାଇଜ୍ର କାଟିକି ନେଇପାରିବେ। ଏହାପରେ କଢ଼େଇରେ କିଛି ରିଫାଇନ୍ ତେଲ ନେଇଯିବା। ତେଲ ଭଲସେ ଗରମ ହେଲା ପରେ ପନିରକୁ ପକାଇକି ଏହାକୁ ଭଲ ଭାବରେ ତେଲରେ ଭାଜି ନେବା। ଏହାକୁ ବେଶୀ କଡ଼ା କରିବା ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି ଭାଜିଛି, ହାଲକା ଭାଜି ନେଇଛି, ଯାହାଫଳରେ କି ତରକାରୀରେ ଏହା ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁତକ ପନିରକୁ ମୁଁ ଭଲସେ ଭାଜି ନେଇଛି। ଏହାପରେ ଆଳୁକୁ କିଛି ଚୋପା ଛଡ଼େଇକି କାଟି ନେଇଛି। ଆଳୁକୁ ମଧ୍ୟ ଭାଜି ନେବା। ସେଥିପାଇଁ କଢ଼େଇରେ ତେଲ ଗରମ କରିକି ଆଳୁକୁ ପକାଇକି ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଭାଜି ହେବା ସହିତ ଯେମିତି ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇକି ଏହାକୁ ଭଲସେ ଭାଜି ନେଇଥିଲି। ଏହାପରେ କିଛି ଗୋଟା ପିଆଜ ବା ଚୋପା ଛଡ଼େଇକି କାଟିକି, ଏମିତି ଛୋଟ ଛୋଟ କାଟିକି ଏମିତି ପିଆଜ ନେଇଯିବା। କିଛି ରସୁଣ ଆଉ କିଛି ଚୋପା ଛଡ଼େଇକି ଅଦା ଏମିତି କାଟିକି ନେଇଯିବା। ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। 2ଟି କଞ୍ଚା ଲଙ୍କା ପକାଇ ଭାଜି ନେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପକାଇକି ଭାଜି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଆମେ ପ୍ରଥମେ ଭାଜି ନେବା। ଏହାପରେ କିଛି ଚାରୁମଗଜ ଆଉ କିଛି କାଜୁକୁ ମଧ୍ୟ ଏଥିରେ ପକାଇକି ହାଲକା ଭାଜି ନେବା। ଏହାକୁ ବେଶୀ କଡ଼ା କରିବା ନାହିଁ। ଏହାକୁ ହାଲକା ଭାଜି ନେବା, ଯେମିତି ଭାଜି ହେବା ସହିତ ହାଲକା ସିଝିଯିବ, ସେଇ ଟାଇପ୍ର ଭାଜି ନେବା। ଏହାକୁ ଥଣ୍ଡା କରିକି ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଚିକଣ ଭାବରେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି ଗୋଟା ମସଲା ପକାଇଦେବା। କିଛି ତେଜପତ୍ର, ଜିରା, କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଇସବୁକୁ ମୁଁ ପକାଇ ନେଇଛି। ଆଉ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ସେଥିରେ ପକାଇକି କିଛି ସମୟ କଷି ନେବା। ଏହାପରେ ଲାଲ ଲଙ୍କା ଗୁଣ୍ଡ 1 ଚାମଚ ବା କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ମସଲାକୁ କିଛି ସମୟ ପାଇଁ କଷିବା। ଯେହେତୁ ପୂର୍ବରୁ ଆମେ ପିଆଜ, ରସୁଣ, ଅଦା, ଚାରୁମଗଜ, କାଜୁ ଏସବୁକୁ ହାଲକା ଭାଜି ନେଇଥିଲେ, ସେଥିପାଇଁ ମସଲାକୁ କିଛି ସମୟ ପାଇଁ କଷି ନେବା। 1 ଚାମଚ ପନିର ମସଲା ପକାଇକି ଏହାକୁ ପୁଣି କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା କଷି ହୋଇଯାଇଛି, ଆଦୌ କଢ଼େଇରେ ଲାଗୁନାହିଁ। ଏହାପରେ ଭାଜିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ ମୁଁ 5 ମିନିଟ୍ ପାଇଁ ପୁଣି କଷି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ସହିତ ମସଲା ମଧ୍ୟ କଷି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ସେ ଆମର କଷି ହୋଇଯାଇଛି ମସଲା ସହିତ ଆଳୁ, ଆଉ ଆଦୌ କଢ଼େଇରେ ଲାଗୁନାହିଁ। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଗାଳେଇକି ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଶୀ ପାଣି ଦେଇନି। ଏଇ ଟାଇପ୍ର ଏମିତି ଏତିକିଟା ପାଣି ଦେଇଛି। ଏହାକୁ ଭଲସେ ଫୁଟେଇ ନେଲା ପରେ ଆମେ ଭାଜି ଭୁଜିକି ରଖିଥିବା ପନିରକୁ ପକାଇକି ଭଲ ଭାବରେ ପ୍ରଥମେ ଆମେ ଫୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପନିର ଫୁଟି ଆସିଲାଣି। ଏହାକୁ ବେଶୀ ଶୁଖିଲା କରିବାନି। ଶେଷରେ କିଛି ଧନିଆ ପତ୍ର ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ପନିର ତରକାରୀରେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପନିର ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପନିର ତରକାରୀକୁ ମୁଁ ବେଶୀ ଶୁଖିଲା ବା ବେଶୀ ପାଣି କରିନାହିଁ। ଥଣ୍ଡା ହେଲା ପରେ ଆପେ ବହଳିଆ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏମିତି ମୁଁ ରଖିନେଇଛି। ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପନିର ତରକାରୀ। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।